सुप्रभात पिलाने भल अच्छे तो ठीक है। आज आम विज्ञान खाद्य विषय पढ़ा। अच्छा पिलाने तुम जानिच जीवन धारण पर खाद्य हूँ आम एकांत आवश्यक। ये खाद्य उपादान को खाद्य सार बोली कहुए। आम आज से खाद्य सार बाबद पढ़ा। पिलाने तमें वर्तमान मन दे शुण मु तुमको गीतटे कहि से गीतटी खाद्य सार बाबद तुम्हें जान बुझल। आस पिले आज पाठ पढ़ा खाद्य सार बाबद जानिबा केउ खाद्य सार कि कामे लगे से सबू को आज कहबी आगे। आस पिले आज पाठ पढ़ा खाद्य सार बाबद जानिबा केउ खाद्य सार कि कामे लगे से सबू को आज कहबी आगे। देह को शक्ति जेते थाए सेते सार नामे से जना जाए। देह को शक्ति जेते थाए सेते सार नामे से जना जाए। अच्छा पिला माने जो खाद्य देह को शक्ति देता है ताको सेते सार खाद्य कहा जाए। बुझल। शरीर वृद्धि सहित चिकन करे जो खाद्य सार सहजे जानिबा सेही टीर नाम अटई जे स्नेह सार। शरीर वृद्धि शरीर चिकन करे जो खाद्य सार सहजे जानिबा सेही टीर नाम अटई जे स्नेह सार। अच्छा पिला माने शरीर को वृद्धि करिबारे चिकन करिबारे जो खाद्य सार दरकार होता है ताकू स्नेह सार कहा जाए। स्नेह सार खाद्य शरीर को वृद्धि करे चिकन करे। बुझल। स्नायु चर्म आदि शरीर गठन क्षयर पूरण पाई जेउठारु आमे एसबू पाइबा पुष्टि सार से अटई। स्नायु चर्म आदि शरीर गठन क्षयर पूरण पाई जेउठारु आमे एसबू पाइबा पुष्टि सार से अटई। पिला माने आम देहर स्नायु चर्म शरीर गठन क्षय पूरण रे पुष्टि सार खाद्य दरकार होता है। तेणु तुम जान पुष्टि सार खाद्य खाइबा द्वारा आमर कौन हुए ना पुष्टि सार खाद्य खाइबा द्वारा आमर स्नायु चर्म शरीर गठन हुए शरीर क्षय पूरण हुए। अच्छा पिला माने तुम तो जान श्वेत सार स्नेह सार पुष्टि सार तापर जान आम शरीर रोग प्रतिरोध जेउठारु पाई थाउ से अटई आम जीवनर मित ताकू जीवसार कहू। आम शरीर रोग प्रतिरोध जेउठारु पाई थाउ से अटई आम जीवनर मित ताकू जीवसार कहू। जीवसार क्या कहला ना जो खाद्य बा जो जीवसार आम शरीर रोग प्रतिरोधक शक्ति को बढ़ाई से प्रकार खाद्य को आम जीवसार बा विटामिन बोली कहवा। हाड़ को सकत देह को रकत जेउठारु आमे पाऊ
ଧାତୁ ସାର ଅଟେ ନାମଟି ତାହାର ତାଅ ଭାବେ କଷ୍ଟ ପାଉ। ହାଡ଼କୁ ଶକତ ଦେହକୁ ରକତ ଯେଉଁଠାରୁ ଆମେ ପାଉ। ଧାତୁ ସାର ଅଟେ ନାମଟି ତାହାର ତାଅ ଭାବେ କଷ୍ଟ ପାଉ। ଆଚ୍ଛା ପିଲାମାନେ, ଆମ ହାଡ଼କୁ ଶକ୍ତ କରିବାରେ, ରକ୍ତ ତିଆରି କରିବାରେ ଆମର ଧାତୁ ସାର ହିଁ ଦରକାର ହେଇଥାଏ। ତେଣୁ ଧାତୁ ସାର ଖାଦ୍ୟ ଖାଇବା ଦ୍ୱାରା ଆମ ଦେହର ହାଡ଼ର ଶକ୍ତ ହୁଏ ଆଉ ରକ୍ତ ତିଆରି ହୁଏ। ଧାତୁ ସାର ଅଭାବ ହେଲେ ଆମର ଅନେକ ଅସୁବିଧା ହେବ, ଆମକୁ ବହୁତ କଷ୍ଟ ମଧ୍ୟ ହେବ। ତମେ ପିଲାମାନେ ତ ଜାଣିଲ ଖାଦ୍ୟ ସାର ସବୁ ଜାଣିଲ, କ୍ଷେତ ସାର, ସ୍ନେହ ସାର, ପୁଷ୍ଟି ସାର, ଜୀବ ସାର, ଧାତୁ ସାର। ତ ପିଲାମାନେ ଏବେ ଆଉ ଗୋଟିଏ କଥା ରହିଗଲା। ଏସବୁ ତ ଗଲା ଖାଦ୍ୟ ସାର କଥା, ଆଉ ଏକ କଥା ଅଛି। ସେଓଟଇ ଜଳ ଆମରି ଜୀବନ ଆମ ଦେହେ ମିଶି ଅଛି। ଏସବୁ ତ ଗଲା ଖାଦ୍ୟ ସାର କଥା, ଆଉ ଏକ କଥା ଅଛି। ସେଓଟଇ ଜଳ ଆମରି ଜୀବନ ଆମ ଦେହେ ମିଶି ଅଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ତମେ ଜାଣିଲ ଯେ ଜଳ ହେଉଛି ଆମର ଜୀବନ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ଜଳ ଏକାନ୍ତ ଆବଶ୍ୟକ। ଜଳର କାମ କ'ଣ ନା, ଜଳ ଆମେ ଯେଉଁ ଖାଦ୍ୟ ଖାଉଛୁ, ଆମେ ସେ ଖାଦ୍ୟର ସାରାଂଶରେ ମିଶି ସେ ରକ୍ତକୁ ଯାଏ। ତେଣୁ ଜଳ ହେଉଛି ଆମର ଏକାନ୍ତ ଆବଶ୍ୟକ। ଆଚ୍ଛା ପିଲାମାନେ, ତମେ ଜାଣିଲ ଖାଦ୍ୟ ସାର ବାବଦରେ। ଏବେ କୁହ କ'ଣ କ'ଣ ଖାଦ୍ୟ ତମେ ଜାଣିଲ? କ୍ଷେତ ସାର, ସ୍ନେହ ସାର, ପୁଷ୍ଟି ସାର, ଜୀବ ସାର, ଧାତୁ ସାର ଓ ଜଳ। ଆଚ୍ଛା ଠିକ୍ ଅଛି ପିଲାମାନେ, ତମେ ବର୍ତ୍ତମାନ ଜାଣିଲ ଖାଦ୍ୟ ସାର କେତେ ପ୍ରକାର, କ'ଣ କ'ଣ। ଠିକ୍ ଅଛି, ବର୍ତ୍ତମାନ ଆମେ ଜାଣିବା ଯେ କେଉଁ ପ୍ରକାର ଖାଦ୍ୟ ଆମ ଦେହ ପାଇଁ କି କାମ କରେ ତମେ ଜାଣ। ଏଠି ଦେଖ ଖାଦ୍ୟ ସାର, ବିଭିନ୍ନ ପ୍ରକାର ଖାଦ୍ୟ ସାର ରହିଛି। କ୍ଷେତ ସାର ଖାଦ୍ୟ କ'ଣ କରେ ନା, ଦେହକୁ ଶକ୍ତି ଯୋଗାଏ। ବୁଝିଲ ପିଲେ, କ୍ଷେତ ସାର ଖାଦ୍ୟ ଦେହକୁ ଶକ୍ତି ଯୋଗାଏ। ସ୍ନେହ ସାର ଦେହକୁ ଶକ୍ତି ଯୋଗାଏ, ଚିକଣ କରେ ଆଉ ଦେହର ବା ଶରୀରର ଗଠନ କରେ। ପୁଷ୍ଟି ସାର ଖାଦ୍ୟ ଶରୀରର ସ୍ନାୟୁ, ଚର୍ମ ଗଠନ କରେ ଓ ଦେହକୁ ବା ଦେହରେ କ୍ଷତି ହେଇଥିଲେ ତାହା ପୂରଣ କରେ। ଜାଣିଲ ପିଲେ ଯେ ପୁଷ୍ଟି ସାର ଶରୀରର ସ୍ନାୟୁ, ଚର୍ମ ଗଠନ କରେ ଓ ଦେହର ତାର କ୍ଷୟ ପୂରଣ କରେ। ତାପରେ ଆସିଲା ଜୀବ ସାର। ଜୀବ ସାର ଶରୀରର ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଏ। ତେଣୁ ପିଲାମାନେ ଏହି ଜୀବ ସାର ଖାଦ୍ୟ ଖାଇବ। ଖାଇଲେ କ'ଣ ହେବ ନା, ଦେହର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତେଣୁ ଜୀବ ସାର ଖାଦ୍ୟ ଖାଇବ। ତାପରେ ଆସିଲା ଧାତୁ ସାର। ଧାତୁ ସାର ଖାଦ୍ୟ ଆମ ଶରୀରର ହାଡ଼କୁ ଶକ୍ତ କରେ ଆଉ ରକ୍ତ ତିଆରିବାରେ ସାହାଯ୍ୟ କରେ। ତେଣୁ ତମେ ଜାଣିଲ ଧାତୁ ସାର। ଆଉ ରହିଲା ଜଳ। ଜଳ ହେଉଛି ଆମର ଜୀବନ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ଜଳ ଆମେ ଖାଉଥିବା ଖାଦ୍ୟର ସାରାଂଶରେ ମିଶିକିରି ରକ୍ତକୁ ଯାଏ। ବୁଝିଲ ପିଲେ? ତେଣୁ ତମେ ସବୁ ଖାଦ୍ୟ ସାର ବାବଦରେ ଜାଣିଲ।
କେଉଁ ଖାଦ୍ୟ ସାର କି କାମ କରେ ସେ ବାବଦରେ ତମେ ଜାଣିଲ। ତମେ ବର୍ତ୍ତମାନ ତମକୁ ମୁଁ ପ୍ରଶ୍ନ ଦେବି। ପ୍ରଶ୍ନ ପରବର୍ତ୍ତୀ ପିରିୟଡ଼କୁ ଲେଖି ଆସିଥିବ। ତମ ବହିର ଖାଦ୍ୟ ବିଷୟର ଅଭ୍ୟାସ ପ୍ରଶ୍ନପତ୍ରର 1 ନମ୍ବର ପ୍ରଶ୍ନଟିକୁ କରିବ। ସେ ଦେଇଛି ଖାଦ୍ୟରୁ ମିଳୁଥିବା ଖାଦ୍ୟସାର ଗୁଡ଼ିକ କେଉଁ କାମରେ ଲାଗିଥାଏ ଲେଖିବ। କାର୍ଯ୍ୟ କରିବାକୁ ଶକ୍ତି ଦିଏ, ଶରୀରର ବୃଦ୍ଧି କରେ କେଉଁ ଖାଦ୍ୟସାର, ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ କେଉଁ ସାର, ଦାନ୍ତ ହାଡ଼ ରକ୍ତ ଗଠନରେ ସାହାଯ୍ୟ କରେ କେଉଁ ଖାଦ୍ୟସାର, ଶରୀର ଗଠନର ମୁଖ୍ୟ ଭୂମିକା ନେଇଥାଏ କେଉଁ ଖାଦ୍ୟସାର। ଏସବୁ ବାବଦରେ ତମେ ଲେଖି ଆଣିଥିବ। ଆଜି ଏତିକି, ପୁଣି ପରବର୍ତ୍ତୀ ପିରିୟଡ଼ରେ ଦେଖା।